ସଧେଇ ମାରିଦେବ। ମୁଁ ତୁମମାନଙ୍କର କ'ଣ କ୍ଷତି କଲି ମା? ବାବା ବାବା, ମୁଁ କ'ଣ ଏତେ ଅଶୁଭ? ମୋ ମୁହଁ ଦେଖିଲେ କ'ଣ ତମର କିଛି ଶୁଭ ହେବନି? ବାବା, ତୁମେ କିଛି କହୁନ କାହିଁକି? କ'ଣ ତୁମେ ବି ମୋ କଥା ଶୁଣିପାରୁନ? ଜେଜେବାପା, ଏ ଜେଜେମା, ତୁମେମାନେ କ'ଣ ମୋ ଜନ୍ମ ନେଇ ତୁମ ସାଙ୍ଗେ ଟିକେ ଖେଳି ପାରିବେନି? ମୋତେ ନିଦ ନ ଆସିଲେ ତୁମେ ମୋତେ ଗପ କହିବନି? ମୋ ମା ମୋତେ ପିଟୁଥିଲା ବେଳେ ତମେ ମୋତେ ଧରିବନି? ମୋ ମାଆକୁ ଗାଳି ଦେବନି? ଜେଜେବାପା, ଏ ଜେଜେମା, ତୁମେମାନେ କିଛି କହୁନ କାହିଁକି? କ'ଣ ତୁମେ ବି ମୋ କଥା ଶୁଣିପାରୁନ? ମା, ଏ ମା, ଏମାନେ ତ ମୋ କଥା କେହି ନ ଶୁଣିପାରିଲେ ନାହିଁ, କିନ୍ତୁ ତୁ ତ ମୋତେ ତ ଗର୍ଭରେ ଧରି ରଖିଛୁ। ମୋ କଥା ବି ବୁଝିପାରୁଛୁ, ମୋର ଲାତ ବିଧାକୁ ଅନୁଭବ କରିପାରୁଛୁ। ତୁ ସମସ୍ତଙ୍କୁ କହିଦେ ମା ଯେ ମୋତେ ବି ଦୁନିଆକୁ ଦେଖିବାର ଅଛି, ମୋ ନିଜ ଗୋଡ଼ରେ ଠିଆ ହେବାର ଅଛି, ଭଲ ପାଠ ପଢ଼ିବାର ଅଛି, ଭଲ ପାଠ ପଢ଼ି ଭଲ ମଣିଷ ହେବାର ଅଛି, ଭଲ ଚାକିରି କରି ତୁମ ଦୁଃଖ ସମୟରେ ତୁମ ପାଖରେ ଠିଆ ହେବାର ଅଛି। ତ ଛାତି ଉପରେ ମୋ ଦୁଇ ଛୋଟ ଛୋଟ ପାଦ ଦେଇ ଚାଲି ଶିଖିବାର ଅଛି। ମୋ କୁନି କୁନି ଓଠରେ ମା ମା ଡାକିବାର ଅଛି, କୁନି କୁନି ଓଠରେ ଖିଲି ଖିଲି ହସିବାର ଅଛି। ଆଉ ଏ ଦୁନିଆକୁ ଦେଖାଇବାର ଅଛି ଯେ ଝିଅମାନେ ବାପା ମାଙ୍କର ବୋଝ ନୁହନ୍ତି, ବରଂ ବାପା ମାଙ୍କର ସାହା ଅଟନ୍ତି। ମା, ତୁ ମୋ ପାଇଁ ସମସ୍ତଙ୍କ ଠାରୁ ଗାଳି ବି ଶୁଣୁଛୁ, ବାପାଙ୍କ ଠାରୁ ମାଡ଼ ଖାଉଛୁ, ଆଉ ନ ଖାଇ ନ ପିଇ ତୁ ଶୁଖିଗଲୁଣି ମା। ତୋର ଏଇ ଦୁଃଖ ଆଉ କଷ୍ଟ ମୁଁ ସହିପାରୁନି। ତୁ ଏମାନଙ୍କ କଥା ମାନି ଯା ମା, ନହେଲେ ମୋ ସହିତ ତତେ ମଧ୍ୟ ଏମାନେ ମାରିଦେବେ। ଏଇ ଜନ୍ମରେ ସିନା ତୁ ମୋ ମୁହଁ ଦେଖିପାରିଲୁନି ମା, କିନ୍ତୁ ଆର ଜନ୍ମରେ ମୋ କ୍ଷତ ଶରୀର ଦେଖି ଚିହ୍ନି ପାରିବୁ ତ ମା କି ମୁଁ ସେଇ ତୋର ଅଭାଗିନୀ ଝିଅ ବୋଲି। ହଉ ମା, ମୋ ଶେଷ ଅଳି ତୁ ରଖିବୁ ମା। ଏଇ ଦୁନିଆକୁ କହିଦେବୁ କି କନ୍ୟା ଭ୍ରୂଣ ହତ୍ୟା କରିବେ ନାହିଁ, କାରଣ କନ୍ୟା ବିନାରେ ବଂଶ ବିସ୍ତାର ହୋଇପାରିବ ନାହିଁ। ଯେମିତି ଗୋଟିଏ ବଂଶ ବିସ୍ତାର ହେବା ପାଇଁ ଯେମିତି ଗୋଟିଏ ପୁରୁଷର ଆବଶ୍ୟକ, ସେମିତି ଗୋଟିଏ ନାରୀର ମଧ୍ୟ ସେତିକି ଆବଶ୍ୟକ। ସେଥିପାଇଁ ତୁ ଏ ଦୁନିଆକୁ କହିଦେବୁ ମା କି ଏତେ କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଆଉ ଯେତେବେଳେ ତୁ ମୋତେ ମାରିବା ପାଇଁ ଡକ୍ଟରଖାନା ଯିବୁ, ସେତେବେଳେ ଡକ୍ଟର ଅଙ୍କଲ, ଡକ୍ଟର ଆଣ୍ଟିକୁ ମୋର ନିବେଦନ ଜଣାଇବୁ ଯେ କି ଏମିତି ଆଉ ଜଣାଇବେ ନାହିଁ, ଏହା ହେଉଛି କନ୍ୟା ଆଉ ଏହା ହେଉଛି ପୁରୁଷ ବୋଲି ଜଣାଇବେ ନାହିଁ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।